হ্যালো ফ্রেন্ডস ওয়েলকম টো এটি আপনার অপডেট আসছে নিউজ নিযুক্তি মেলা কেকি আপনার অপডেট রয়েছে বার নজার চবিশে আপনার শ্রীযুক্ত ভুঞ্জর মাছ দ্বারা চারশো ছী নূতনভাবে মনোনীত হয়ে প্রার্থী প্রদান করা কনকেভ সেটর লোকসভা ভবন ভুবনেশ্বর আপনার এটা হব তাস্ত আপনার অলগা অপডেট দেখুন কো আসছি। ଆପଣଙ୍କର ଡିସେମ୍ବର ସୁଦ୍ଧା ଚଉତିରିଶ ହଜାର ପଦବୀ ପୂରଣ ହେବା ମନ୍ତ୍ରୀ କହିଛନ୍ତି ବେକାରୀ ସମସ୍ୟା ନେଇ ଉଦ୍ବେଗ ଆପଣଙ୍କର ରାଜ୍ୟରେ ବେକାରୀ ସମୟକୁ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି ଉଭୟ ଶାସକ ବିରୋଧୀ ବେକାରୀ ସମସ୍ୟା ଉତ୍କଟ ବୋଲି ସ୍ୱୀକାର କରିଥିଲେ ହିଁ ପରସ୍ପର ଦୋଷ ଠେଲିଥିଲେ ବେକାରୀ ସମୟ ପ୍ରସଙ୍ଗରେ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା ଆଲୋଚନା ଆରମ୍ଭ କରି କଂଗ୍ରେସ ସଭ୍ୟ ଅଶୋକ ଦାସ କହିଲେ ଚବିଶ ବର୍ଷରେ କିଛି କାମ ହୋଇନି ବୋଲି ସରକାରୀ ଦଳ ସଭ୍ୟମାନେ କହୁଛେ ମୁଁ ଏଥିରେ ଏକମତ କିନ୍ତୁ ଚବିଶ ବର୍ଷରୁ

ଓ ତ୍ରିପୋଲିସୀ ସାମ୍ନାରେ ପିଲାମାନେ ଲଗାତାର ଧାରଣା ଦେଉଛନ୍ତି ଆପଣମାନେ ବି ଜାଣିଥିବେ ଓ ତ୍ରିପୋଲିସୀ ସାମ୍ନାରେ ଗ୍ରୁପ୍ ସି ବର୍ଗରେ ଚାକିରୀ ବିକ୍ରି ହେଉଥିବା ଅଭିଯୋଗ ହୋଇଛି ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ ସେତେବେଳେ ଆଉଟସୋର୍ସିଂ କର୍ମଚାରୀ ସମସ୍ୟା କଥା ଉଠାଉଥିଲେ ସେମାନଙ୍କୁ ନିୟମିତ କରାନଯିବା ପର୍ଯ୍ୟନ୍ତ ପ୍ରତିବାଦ କରିବେ ବୋଲି କହିଥିଲେ ଏବେ ସେହି ଦାୟିତ୍ୱ ସେ ନିଅନ୍ତୁ ବିଜେଡ଼ି ସଭ୍ୟ ଗଣେଶର ବେହେରା କହିଲେ ବେକାରୀ ଏବେ ବିରାଟ ସମସ୍ୟା ଉଭା ହୋଇଛି ପୂର୍ବ ସରକାର ନିଯୁକ୍ତି ପାଇଁ ଉଦ୍ୟମ କରିଥିଲେ କିନ୍ତୁ ତାହା ଯଥେଷ୍ଟ ନୁହେଁ ଏବେ ମୂଳ ପଦବୀ ପୂରଣ ସହ ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଉ ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ ଠିକା ନିଯୁକ୍ତି ଯେଉଁ ଆପଣଙ୍କ ଅଛି ତାକୁ ଉଚ୍ଛେଦ କରାଯାଉ ଆଉଟ୍ସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଶୋଷଣରୁ ରକ୍ଷା କରାଯାଉ ବିଜେଡ଼ି ପକ୍ଷରୁ ରମେଶ ଚନ୍ଦ୍ର ବେହେରା ଶାରଦା ପ୍ରସାଦ ଜେନା ଆଲୋଚନାରେ ଭାଗ ନେଇ ଏ ସଂକ୍ରାନ୍ତରେ ସ୍ୱତନ୍ତ୍ର ନୀତି ଆଣିବାକୁ ଦାବି କରିଥିଲେ ଶାସକ ଦଳ ସଭ୍ୟମାନେ ଯୁକ୍ତି ବାଢ଼ିଥିଲେ ଯେ ଓଡ଼ିଶାର ବେକାରୀ ହାର ଜାତୀୟ ହାରଠାରୁ ଅଧିକ ପୂର୍ବ ସରକାରଠାରୁ ଉତ୍ତରାଧିକାରୀ ସୂତ୍ରରେ ଏହା ମିଳିଛି ସବୁ ଠିକାକରଣ ସ୍ଥାୟୀ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କିନ୍ତୁ ତାହା ଲୋକଙ୍କୁ ବୁଆ ବୁଲାଇବା ଉଦ୍ଦିଷ୍ଟ ଥିଲା ନିଯୁକ୍ତି ଅଭାବରୁ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ସର୍ବାଧିକ ଲୋକ ଦାଦନ ଖଟାଇବାକୁ ବାହାରକୁ ଯାଉଛନ୍ତି ବେକାରୀ ସମସ୍ୟାର ସମାଧାନ ପାଇଁ ନୂଆ ସରକାର ପଦକ୍ଷେପ ନେଉଛନ୍ତି ଶାସକ ଦଳ ପକ୍ଷରୁ ଟଙ୍କାଧାରୀ ତ୍ରିପାଠୀ মানস্ত বিভূতিভূষণ প্রধান সরাসিস আচার্য আলোচনায় ভাগ নিয়ে আলোচনা উত্তরকে সংসদীয় ব্যাপার মন্ত্রী মুকেশ মহলিং কেকারি বৃদ্ধি নেই বিোধী যা অভিযোগ করছেন তাহা জুলাই মাস পূর্ব এ পরে বৃদ্ধি হইনি। রাজ্যের দুই লক্ষ পাঁচ হাজার পদবী খালি পড়েছে তাহলে মূল পদবী এক লক্ষ বত্রিশ নিযুক্তি সুযোগ ব্যাপক নিয়মিত ব্যবধান নিযুক্তি মেলা হব দুাজার চব্বিশ ডিসেম্বর অধিক বিদ্যালয় গণজা সর্বাধিক খালি পড়ে একুশ হাজার অধিক পদবী পূরণ করা পাঁচ বর্ষ ভিতরে দেড় লক্ষ পদবি পূরণ হব নিযুক্তি প্রক্রিয়া স্বচ্ছ নিরপেক্ষ সরকার স্বতন্ত্র নীতি আনবে যে কালি আপনার মপডেট দি সরি আজ মর্নি আপনার অপডেট দিয়েছিল সেটা নূ আইন আপনার লাগু হব তা এইসব যে আপনার পৌঁছা আগুক সেইটা পাই কি स्वतंत्र आप, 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 आप तो कौन अबडेट आसडेट आसानी निजुक्ति मेला भी आज गोटे अपडेट बार सेप्टेम्बर चार शौ छतरी जन पा लोकसभा भवन में निजुक्ति पत्र मिल से पाँच ताकि आऊ कपर निपडेट निजुक्ति मेला कोई ताकत आपर चौतीस हजार जो पोस्ट पूरण अच्छे नहीं कौन अबडेट डिटेल्स दे તો આરો પીડીએફ આપણ ટ્રામ ચેલ ટેલિગ્રામ ચેનલ લિંક ભીડ ડીસક્રિપશન મળી જાય આપણ જોઈન કરી ડાઉનલોડ પરવી ધન્યવાદ થેન્ક યુ